ବନ୍ଧୁଗଣ, ମୁଁ ତନୁ ସ୍ୱାଗତ କରୁଛି ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆଜି ଆମେ କଥା ହେବା ସମୟ ଆମ ଜୀବନରେ କେତେ ମୂଲ୍ୟବାନ। ବନ୍ଧୁଗଣ, ସମୟ ବହୁତ ମୂଲ୍ୟବାନ। ବିତି ଯାଇଥିବା ସମୟ ଫେରି ଆସେ ନାହିଁ। ଆପଣ ଜାଣନ୍ତି, ବିତି ଯାଇଥିବା ସମୟ ମନେ ପକାଇ ମଣିଷ ବହୁତ ପସ୍ତାଏ ଏବଂ କାନ୍ଦିଥାଏ କି ମୁଁ ପୂର୍ବରୁ ସବୁକିଛି କରିପାରିଥାନ୍ତି ତ ଆଜି ମୁଁ କେଉଁଠି ନା କେଉଁଠି ଥାନ୍ତି। ବନ୍ଧୁଗଣ, ଜୀବନରେ ସମୟ ସମସ୍ତଙ୍କୁ ସୁଯୋଗ ଦେଇଥାଏ କି କିଛି କରିକି ଦେଖାଇବା ପାଇଁ। କିଛି ଲୋକ ଇତିହାସ ବନେଇ ଦିଅନ୍ତି ତ କିଛି ଲୋକ ଏଠି ସେଠି ହଜିଯାଇ ନିଜ ସମୟ ଖରାପ କରିଦିଅନ୍ତି। ଆପଣମାନେ ନୋଟିସ୍ କରିବେ, ଆଜିକାଲି ପୁଅ ଝିଅଙ୍କ ସହ କଥା ହେବେ ତ ଜାଣିପାରିବେ କି ତାଙ୍କୁ ସବୁଠୁ ବେଶୀ ଲଭ୍ ବିଷୟରେ ହିଁ ଜଣାଥିବ। କ'ଣ ଏମିତିରେ ଆମ ଦେଶ ଆଗକୁ ବଢ଼ିପାରିବ ନା କେବେ ବଢ଼ିପାରିବ ନାହିଁ? ବନ୍ଧୁଗଣ, ମୁଁ ଏଠି କାହାକୁ ଖରାପ କହୁନି, ମୁଁ ସମୟର ମହତ୍ତ୍ୱ ବୁଝାଉଛି। ଆପଣମାନେ ଜାଣନ୍ତି, 95% ଲଭ୍ ଷ୍ଟୋରି ଅଧୁରା କ'ଣ ପାଇଁ ରହିଯାଉଛି? ଏହାର ସବୁଠୁ ବଡ଼ କାରଣ ହେଉଛି ବେରୋଜଗାର। କାରଣ ପିଲା ହୃଦୟରୁ ତ ଲଭ୍ କରିଦେଉଛନ୍ତି, କିନ୍ତୁ ଲଭ୍ ଚକ୍କରରେ ନିଜ ସମୟକୁ ପୁରା ବର୍ବାଦ କରିଦେଉଛନ୍ତି, ଯାହା କି ସେହି ସମୟକୁ ଲଗାଇକି ଆପଣ ବହୁତ ଆଗକୁ ବଢ଼ିପାରିବେ। ଏବଂ ସେମିତି ବି ହେଉଛି, ଯେଉଁ ଲୋକ ଜୀବନର ଲକ୍ଷ୍ୟ ପାଇବା ପାଇଁ ଚାହାନ୍ତି ସେମାନେ କେବେ ବି ନିଜ ସମୟ ବର୍ବାଦ କରନ୍ତି ନାହିଁ। ପ୍ରତି ମିନିଟକୁ ସେ କାମରେ ଲଗାନ୍ତି, କାରଣ ତାଙ୍କୁ ସମୟର ମହତ୍ତ୍ୱ ଜଣା। ବନ୍ଧୁଗଣ, ଆଜିକାଲିର ପିଲାମାନେ ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ରେ ଦିନ ରାତି ଲାଗିଥାନ୍ତି। ଏଠାରେ ସେମାନେ କିଛି କାମ କରିନଥାନ୍ତି, କେବଳ ମନୋରଞ୍ଜନ କରିଥାନ୍ତି। ଝିଅମାନଙ୍କ ସହ ଚାଟିଂ ୟା ଅଲଟା ସିଧା ଜିନିଷ ଏସବୁ ସାଇଟ୍ରେ ଦେଇଥାନ୍ତି। ଏହାଦ୍ୱାରା କେବଳ ନିଜ ସମୟ ହିଁ ନଷ୍ଟ କରିଥାନ୍ତି। ବନ୍ଧୁଗଣ, ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ। ସମୟ ଫେରି ଆସିବ ନାହିଁ। ଯିଏ ସମୟକୁ ବୁଝିବ, ସମୟ ଭବିଷ୍ୟରେ ତାଙ୍କୁ ମୂଲ୍ୟ ଦୁନିଆକୁ ଦେଖାଇଦେବ। ଯିଏ ଜବ୍ ବି କରୁଛି, ତାଙ୍କ ପାଖରେ ଆହୁରି 5-6 ଘଣ୍ଟା ବଳି ପଡ଼ୁଛି, ସେହି ସମୟକୁ ବି ଉପଯୋଗ କରନ୍ତୁ। ବେକାର କଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ବନ୍ଧୁଗଣ, ସମୟର ମହତ୍ତ୍ୱ କେତେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ କୌଣସି ମଜଦୁର ଲୋକଙ୍କୁ ପଚାରିକି ଦେଖନ୍ତୁ। ମୋର ଏହି ଭିଡ଼ିଓ ସେହି ଲୋକଙ୍କ ପାଇଁ ଯିଏ ସମୟର ମହତ୍ତ୍ୱ ବୁଝନ୍ତି ନାହିଁ, ବେକାର କାମରେ ସମୟ ବ୍ୟର୍ଥ କରନ୍ତି। ବନ୍ଧୁଗଣ, ସମୟ ଥରେ ଚାଲିଗଲେ ଆଉ ସେ ସମୟ ଫେରି ଆସେ ନାହିଁ। ଯଦି ଏହି ଭିଡ଼ିଓରୁ କିଛି ଶିକ୍ଷା ପାଇପାରିଲେ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।